ଏଠି ଦୀର୍ଘ ଦିନର ଥିବା କୁଶାସନକୁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ପ୍ରକାରେ ମାଆ ମାନେ ସଂକଳ୍ପ ନେଇସାରିଛନ୍ତି। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଆଜି କିର୍ମିରା ବ୍ଲକର ଏଇ ବାଗଡ଼ିହିରେ ହଜାର ହଜାର ସଂଖ୍ୟାରେ ମାଆ ମାନେ ଏ ପରିବର୍ତ୍ତନର ନେତୃତ୍ୱ ନେବା ପାଇଁ ଆସିଛନ୍ତି। ଏ ପରିବର୍ତ୍ତନ ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।